ବର୍ତ୍ତମାନର ଖରାପ ଲାଇଫ୍ ଷ୍ଟାଇଲ୍ ଓ ବାହାରର ଖାଦ୍ୟ ଯୋଗୁଁ ରକ୍ତଚାପର ସମସ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସାଧାରଣତଃ ସମସ୍ତଙ୍କ ଶରୀରରେ ବ୍ଲଡ୍ ପ୍ରେସର 120-80 ରହିଥାଏ, ହେଲେ ଯଦି 90-60 ହୋଇଯାଏ ତାହେଲେ ଏହାକୁ ଲୋ ବ୍ଲଡ୍ ପ୍ରେସର ବୋଲି କୁହାଯାଏ। ତେବେ ଏହି ପରିସ୍ଥିତିରେ ମୁଣ୍ଡ ବୁଲାଇବା, ଆଖି ସାମ୍ନାରେ ଅନ୍ଧାର ହୋଇଯିବା, ମୁଣ୍ଡ ବିନ୍ଧିବା, ବାନ୍ତି, ଥକା ଲାଗିବା ଓ ଦୁର୍ବଳ ଲାଗିବା ଭଳି ଲକ୍ଷଣ ଦେଖାଯାଇଥାଏ। ଯଦି ଠିକ୍ ସମୟରେ ଏହାର ଚିକିତ୍ସା କରା ନଯାଏ ତାହେଲେ ହାର୍ଟ ଆଟାକ୍ ଓ ଷ୍ଟ୍ରୋକ୍ ଭଳି ସମସ୍ୟା ହୋଇପାରେ। ତେବେ ଏଭଳି ପରିସ୍ଥିତିରେ କିଛି ଆୟୁର୍ବେଦିକ ଉପଚାର ଲୋ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରେ। ଲୋ ବ୍ଲଡ୍ ପ୍ରେସରକୁ ଆୟୁର୍ବେଦିକ ଉପାୟରେ ନିୟନ୍ତ୍ରଣକୁ ଆଣିପାରିବେ। ସୈନ୍ଧବ ଲୁଣ, ଯଦି ଆପଣଙ୍କର ଲୋ ବ୍ଲଡ୍ ପ୍ରେସର ସମସ୍ୟା ଅଛି ତାହେଲେ ତାକୁ ନିୟନ୍ତ୍ରଣକୁ କରିବାକୁ ସୈନ୍ଧବ ଲୁଣ ବ୍ୟବହାର କରିପାରିବେ। ଏହାଦ୍ୱାରା ଶରୀରରେ ପୋଟାସିୟମ ମାତ୍ରା ଅଧିକ ବଢ଼ିଯାଏ ଏବଂ ବ୍ଲଡ୍ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ଯଦି ଆପଣଙ୍କ ପରିବାରରେ କାହାକୁ ଲୋ ବ୍ଲଡ୍ ପ୍ରେସର ହୋଇଛି ତାହେଲେ ତାଙ୍କୁ ତୁରନ୍ତ ଗୋଟେ ଗ୍ଲାସ୍ ଗରମ ପାଣିରେ ସୌନ୍ଧବ ଲୁଣ ମିଶାଇ ପିଇବା ଲାଗି ଦିଅନ୍ତୁ, ଯାହାଦ୍ୱାରା ସେହି ସମୟରେ ଏହିଭଳି ପରିସ୍ଥିତି ନିୟନ୍ତ୍ରଣ ହୋଇପାରିବ। ତୁଳସୀ ପତ୍ର, ଲୋ ବ୍ଲଡ୍ ପ୍ରେସରରେ ତୁଳସୀ ପତ୍ର ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ। ତୁଳସୀ ପତ୍ରରେ ଭିଟାମିନ୍ ସି, ପୋଟାସିୟମ, ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ମିଳିଥାଏ, ଯାହା ରକ୍ତଚାପକୁ ରେଗୁଲେଟ୍ କରିପାରେ। ଯଦି ହଠାତ୍ ଏଭଳି ସମସ୍ୟା ହେଉଛି ତାହେଲେ ତୁରନ୍ତ ସେହି ବ୍ୟକ୍ତିଙ୍କୁ 4-5 ତୁଳସୀ ପତ୍ର ଖାଇବା ଲାଗି ଦିଅନ୍ତୁ, ଯାହାଦ୍ୱାରା ଲୋ ବ୍ଲଡ୍ ପ୍ରେସର ତୁରନ୍ତ ନିୟନ୍ତ୍ରଣ ହୋଇଯିବ। କିସମିସ, ଲୋ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣରେ ଆଣିବା ପାଇଁ କିସମିସ ଏକ ଲାଭକାରୀ ଉପାୟ ହୋଇଥାଏ। ତେବେ ରାତିରେ 4-5 କିସମିସକୁ ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳୁ ଉଠି ଏହାକୁ ଖାଲି ପେଟରେ ପିଅନ୍ତୁ। ତେବେ ଏହି ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଯଦି ପ୍ରତିଦିନ ଏଭଳି କରୁଛନ୍ତି ତାହେଲେ ରକ୍ତଚାପ ନିୟନ୍ତ୍ରଣରେ ରହିବା ପାଇଁ ସହାୟକ ହୋଇଥାଏ। ଅଶ୍ୱଗନ୍ଧା, ଅଶ୍ୱଗନ୍ଧାର ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାରର ସମସ୍ୟାର ସମାଧାନ ମିଳିଥାଏ। ଲୋ ବ୍ଲଡ୍ ପ୍ରେସରରେ ଅଶ୍ୱଗନ୍ଧାର ସେବନ କରିବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଲାଭକାରୀ ଗୁଣ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେବେ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଗୋଟିଏ ଚାମଚ ଅଶ୍ୱଗନ୍ଧା ଗୁଣ୍ଡ ମିଶାଇ ପିଇଲେ ବ୍ଲଡ୍ ପ୍ରେସର ନିୟନ୍ତ୍ରଣ ହୋଇଥାଏ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।